ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଆମେ ଯାଇଥିଲୁ ମୋ ସ୍ୱାମୀଙ୍କ ସାଙ୍ଗ ବାହାଘରକୁ। ଖରା ଦିନରେ ଏତେ ବର୍ଷା ଦେଉଛି ଯେ ଲାଗୁଛି ଏଇଟା ଖରା ଦିନ ନୁହଁ, ବର୍ଷା ଦିନ। ବିଲବାଡ଼ିରେ ପାଣି ପୁରା ଭର୍ତ୍ତି ହେଇଗଲାଣି। ଆଗରୁ ରଜ ପରେ ପରେ ବର୍ଷା ଷ୍ଟାର୍ଟ ହେଉଥିଲା, ରଜ ପରେ ତଳା ପକା ହେଉଥିଲା। ହେଲେ ଏବେ ଖରା ଦିନରେ ଯଦି ଏତେ ବର୍ଷା ଦେଉଛି, ତାହେଲେ ବର୍ଷା ଦିନରେ କ'ଣ ହେବ କେଜାଣି? ହଉ ଛାଡ଼, ଯାହା ହେବା କଥା ହେବ। ତାପରେ ଆମେ ବାହାଘରକୁ ପହଞ୍ଚି ଯାଇଥିଲୁ। ଇଏ ହେଉଛି ଆମ ସାନ୍ତାଳୀ ବାହାଘର, ପୁରା ଟ୍ରାଡ଼ିସନାଲ୍। ଆମ ବାହାଘରେ ବି ପୁରା ଆମ ପରମ୍ପରା ଅନୁସାରେ ହିଁ ହେଇଥିଲା। ଆମକୁ ବେଶୀ ରାତି ହେଇଯିବାରୁ ଆମ ବଡ଼ ଦିଦିଙ୍କ ଘରେ ଆମେ ରହିଯାଇଥିଲୁ, କାରଣ ବଡ଼ ଦିଦିଙ୍କ ଘର ସେଇ ଗାଁରେ। ତାପରେ ସକାଳୁ ସକାଳୁ ଖାଇ ପିଇ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଏଠି ମୋର ଗୋଟେ ପାର୍ସଲ ଆସିଯାଇଥିଲା। ମୁଁ ମଗେଇଥିଲି ଡବା। ବହୁତ କମ୍ ପ୍ରାଇସ୍ରେ 16ଟି ଡବା ଆସିଥିଲା, ଡାଲି, ସୁଜି, ସିମେଇ ଏସବୁ ରଖିବା ପାଇଁ। ଡବାରେ ରଖିଲେ ଜିନିଷ ଜଲ୍ଦି ଖରାପ ହୁଏନି। ଆଉ ଏଠି ତ ଆମ ଘର କାମ ଚାଲିଛି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।